ଜଗନ୍ନାଥ, ନମସ୍କାର। ପୁଣି ଆଜି ରାସ୍ତା ଉପରେ, ଆଉ ଦେଖୁଥିବେ, ସକାଳୁ ସକାଳୁ ଗାଡ଼ି ଲଗେଇଛି, ଏଠି ଛିଡ଼ା ହେଇଛି। ଦେଖିପାରୁଥିବେ ଆପଣମାନେ, କେତେ ଲମ୍ବା ରାସ୍ତା, ହେଲେ ରାସ୍ତାରେ କେହି ଗୋଟେ ଗାଡ଼ି ନାହାନ୍ତି, ପୁରା ଫାଙ୍କା ଅଛି। ଏନ୍ଏଚ୍ ପୁରା ଫାଙ୍କା ଅଛି ତ, ଦେଖିପାରୁଥିବେ। ଆଉ ଏଠି ଟିକେ ଯାଉଥିଲି, ରାସ୍ତାରେ ଟିକେ ଠିଆ ହେଇଗଲି। ଭାଇ, ରାତିରେ ଚଲେଇକି ଦିନରେ ଚଲେଇଲେ ଟିକେ ସକାଳୁ ସକାଳୁ ନିଦଟା ଆସେ। ଆପଣମାନେ ଜାଣିଥିବେ, ନିଦଟା ଟିକେ ଆସିବ ଯାହା ବି ହେଲେ। କିନ୍ତୁ ସେ ନିଦଟାକୁ କଣ୍ଟ୍ରୋଲ କରିବାକୁ ସକାଳୁ ସକାଳୁ ଗାଡ଼ି ଟିକେ ଠିଆ କରିବେ। ଚାହା ପାଣି ହଉ କି ଟିକେ ବୁଲାବୁଲି ହଉ, ଯାହାର ଯାହା ଅଭ୍ୟାସ ଥିବ, ଟିକେ ଇଏ କରିବେ, କରିକି ତାପରେ ଗାଡ଼ି ନେଇକି ଯିବେ। କାରଣ ରାତି ଅନିଦ୍ର ନିଦଟା ସକାଳୁ ସକାଳୁ ଭାରି ହଇରାଣ କରେ। ଯାହା ବି ହେଲେ ଟିକେ ସକାଳୁ ସକାଳୁ ନିଦ ଲାଗିବ, ଦେଖିପାରୁଥିବେ। ସେଥିପାଇଁ କହୁଛି ଭାଇମାନଙ୍କୁ ସମସ୍ତଙ୍କୁ, ଟିକେ ଜଗିଥିବେ ସଦାବେଳ ପାଇଁ। କାହିଁକିନା ରାତି ଟାଇମ୍ଟା ଯେଉଁ ଯେତିକି ବି ନିଦ ଆପଣଙ୍କୁ ହେଇଥାଉ କି ନ ହେଇଥାଉ, ସକାଳୁ ସକାଳୁ ନିଦ ଆସିବାଟା ସାରା। ଆଉ ସେ ନିଦଟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ ଟିକେ ରେଷ୍ଟ ନେବେ କି ଟିକେ ବୁଲାବୁଲି କରିବେ, ସକାଳୁ ଯିବେ, ତାପରେ ଯାଇକି ଆପଣ ଗାଡ଼ି ନେଇକି ଯିବେ। ଏଇଆ ହେଉଛି କଥା। ଭାଇମାନେ, ଦେଖିପାରୁଥିବେ, ସେପଟ ରୋଡ଼ରେ ବି ଗାଡ଼ି ଯାଉଛି। ଏପଟ ରୋଡ଼ରେ ଦେଖନ୍ତୁ କେତେ ଗାଡ଼ି ଯାଉଛି, କିନ୍ତୁ ଏପଟ ରୋଡ଼ରେ ଗୋଟେ ହେଲେ ଗାଡ଼ି ନାହିଁ। ସକାଳୁ ସକାଳୁ ମୋତେ ଟିକେ ନିଦ ଲାଗିଲା, ସେଥିପାଇଁ ଭାଇ ଟିକେ ଛିଡ଼ା ହେଇଗଲି। ଆଉ ରାସ୍ତା ତ ଦେଖୁଥିବେ ଆଉ ହାଲଚାଲ। ଆଉ ସକାଳୁ ନିଦ ଲାଗିଲେ କ'ଣ କରିବ? ସକାଳୁ ନିଦ ଲାଗିଲେ ଟିକେ ବୁଲାବୁଲି କରିବ, ତାପରେ ଗାଡ଼ି ନେଇକି ଯିବ। ଏହା ହେଉଛି କଥା। ଏଇଠି ଆସିକି ପହଞ୍ଚିଗଲି। ତାପରେ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଏ ରାସ୍ତାରେ ରାତିରେ କେବେ ହେଲେ ଏକୁଟିଆ ରହିବେନି। ଏକୁଟିଆ ରହିଲେ କ'ଣ ହେବ ଯେ, ଏ ରାସ୍ତାରେ ପୁରା ଚୋରି ଡକାୟତ ବହୁତ। ଚୋରି ଡକାୟତ ହେଉଛି ବୋଲି ସେଇଥିପାଇଁ କେହି ଗାଡ଼ି ରହନ୍ତି ନାହିଁ, ପଳାନ୍ତି ସବୁ ନିଜ ନିଜ ଜାଗାକୁ। ଆପଣ ବି ସେଇଭଳିଆ ନିଜ ନିଜ ଜାଗାକୁ ପଳାନ୍ତୁ। ଆଉ ଯେଉଁଠି ବି ରହିବେ, ଭଲ ସେଫ୍ଟି ଜାଗାରେ ରୁହନ୍ତୁ। ବରଂ 20 ଜାଗାରେ 50 ନେଉ ପାର୍କିଂ ଚାର୍ଜ, କିନ୍ତୁ ସେଫ୍ଟି ଜାଗାରେ ରୁହନ୍ତୁ। କାରଣ ଏଇ ଯେଉଁ ରାତିରେ ଯେଉଁ ଭଳିଆ ଚୋରି ଡକାୟତି, କାଲି ଭାଇ ମୋର ରାତି 4ଟା ବେଳେ ପଛପଟରୁ ସେ ବ୍ୟାକ୍ ଲାଇଟ୍, ତାର ଫାର ଏସବୁ ଖୋଲାଖୋଲି କରୁଥିଲେ ଦୁଇଟା ପିଲା। ତ ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ସତର୍କ ହେଇଯାଆନ୍ତୁ ଆଉ ଏମିତି ଭୁଲ କାମ କରନ୍ତୁନି କି ରାସ୍ତାରେ ଯାହାକି ଆପଣ ଅସୁବିଧାରେ ପଡ଼ିଯିବେ, ଆଉ ଅସୁବିଧାରେ ପଡ଼ିଲେ ହଇରାଣ ହେବେ। ତେଣୁକରି ଭାଇମାନଙ୍କୁ ସମସ୍ତଙ୍କୁ କହୁଛି, ଦେଖିପାରୁଥିବେ, ଏଇଠି କେହି ଗୋଟେ କୁହା କରିନାହାନ୍ତି। ଆପଣଙ୍କ ଦରକାର ପଡ଼ିଲେ ବି ଦିନରେ ବି ଚୋରି ବି ହେଇପାରେ। ଚାଲନ୍ତୁ ଯିବା। ଆଜି ଗାଡ଼ିରେ ବସିଗଲି, ନିଦ ଟିକେ ଲାଗୁଥିଲା, ଯାହା ହଉ ନିଦ ବି ଛାଡ଼ିଗଲା। ଆପଣଙ୍କ ସାଥିରେ ବି ସେୟାର ଟିକେ କଲି ଭିଡ଼ିଓ। ରାସ୍ତା ତ ଜାଣିଥିବେ ଯେଉଁଭଳିଆ ପରିସ୍ଥିତି ଭାଇ, ଏକୁଟିଆ ବର୍ତ୍ତମାନ ପାଇଁ ହେଲ୍ପର ଫେଲ୍ପର ନାହାନ୍ତି। ଆଉ ଦେଖିକି ଚାଲିବା। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଆଉ ଆପଣଙ୍କ ପରିବାର ଜୀବନ ଆପଣଙ୍କ ହାତରେ। ତେଣୁକରି ଏତିକି କହିବି ଭାଇମାନଙ୍କୁ, ଭାଇମାନେ ସବୁବେଳେ ରାସ୍ତାରେ ଗଲାବେଳେ ଦେଖିକି ଚାଲିବେ। ଆଉ ଏଇଠି ଦେଖନ୍ତୁ ପୁରା ରାସ୍ତା ପୁରା।